महांगा मीरादेवी संस्कृत महाविद्यालय व्यापक दुर्नीति एडमिशन ठारु खाता देखा जाए दुर्नीति अभियोग आणिछन्ति कॉलेज पूर्वतन परिचालना कमिटी अध्यक्ष कॉलेज अध्यक्ष और पाखरे थिबा एक स्कूल शिक्षक मानुधर नायकों नारे आसी दुर्नीति अभियोग ए बाबदे बारंबार स्थानीय विधायक उच्चशिक्षा मंत्री और निर्देशकों पाखरे अभियोग होइथिले सुधा एजाए किछि कार्यानुष्ठान होइनाही दुर्नीति जोगो ठकामी शिकार होइछन्ती अभिभावक जो माने परीक्षा जमा न देबे एटिक आसिबेनी परीक्षा दबाकु से 20 30 हजार 40 हजार देखि से सब भी देइछन्ती तापर ये जो जानती जे स्कूल टीचर जे से अध्यक्षा को लेकर स्कूल टाइम भितर छाड़बे कोटना छतिया रे पुणी छतिया रु घिनिकी आसिबे पुणी एटु छतिया रु छाड़िकी नेकी जिबे तांकर से पढ़ा टाइम से स्कूल रे जमा पढ़ांतिनी पढ़ेले धमक दियंती मते स्कूल को उड़े देबी मते के मोर के कोन करियो माने एमती मोर मंत्री हाथ अच्छी एमती अच्छी अच्छी ଦେଖି କରନ୍ତି ମାନେ ଏମିତି ନାଲିଆ କି ଦେଖି କରନ୍ତି ଆଉ କ'ଣ ଦୁଇ ହଜାର ଦଶ ମସିହାଠୁ ଏକତିରିଶ ଟଙ୍କା ଆଜ୍ଞା ସେ ହେଇଛି ଅଶୀ ଦଉଛନ୍ତି ଏବେ ଆମେ ଧରାଧରି କଲୁ ଉଣେଇଶ ମସିହାରେ ଧରାଧରି କଲୁ ବଲନ୍ଦ କଲୁ ମୁଁ ଯେତେବେଳେ ଜାଣିଲି ମୋ ଝିଅ ସତର ମସିହାରେ ପଢ଼ିଲା ଉଣେଇଶ ମସିହାରେ ପ୍ଲସ୍ ଟୁ ପାସ୍ କଲା ସେ ମୋଠୁ
କ୍ଲାସ୍ କରନ୍ତି ନାହିଁ, ତାଙ୍କଠାରୁ ବହୁତ ଉଚ୍ଚକୋଟୀର ପଇସା ସେ ନିଅନ୍ତି, 20,000 25,000 30,000 ତାଙ୍କୁ ଲ୍ୟାପଟପ୍ ଦିଆହେବ, ଲୋକାଲ୍ ପିଲାଙ୍କ ଲ୍ୟାପଟପ୍ ପାଇବା ବହୁତ କମ୍। କିନ୍ତୁ ଯେଉଁମାନେ ଜାଣିଛନ୍ତି ନିୟମ କାନୁନ ରସିଦ ମାଗନ୍ତି, ତାଙ୍କୁ ଫଲ୍ସ ରସିଦ ଦିଆଯାଏ, ଯେଉଁଟାକି ଆମେ ସଂଗ୍ରହ କରିକି ଡାଇରେକ୍ଟରକୁ ଦେଇଛୁ, ସବ୍ କଲେକ୍ଟରକୁ ଦେଇଛୁ। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କଲେଜ ଅଧ୍ୟକ୍ଷା, ତାଙ୍କ ନାଁରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। ଅଭିଯୋଗ ପରେ ଅନେକ ଥର ତଦନ୍ତକାରୀ ଟିମ୍ କଲେଜ ଆସି ତଦନ୍ତ ମଧ୍ୟ କରିଛନ୍ତି, ହେଲେ ଫଳ ଶୂନ। କୌଣସି ସବୁ ଭିତ୍ତିହୀନ କିଛି ବି ନାହିଁ, ମ୍ୟାନେଜମେଣ୍ଟ ସବୁ କରୁଥିଲା। ଏଇ 2019 ଡିସେମ୍ବର 31 ତାରିଖରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି। 2019 ଠାରୁ ମୋ ଦାୟିତ୍ୱରେ ଯାହା ଅଛି ସବୁଗୁଡ଼ାକ ଭେରିଫିକେସନ୍ ହଉ ମୁଁ ଚାହୁଁଛି। 2019 ଡିସେମ୍ବର ପୂର୍ବରୁ ଆମର ମ୍ୟାନେଜମେଣ୍ଟରେ ଥିଲା, ମ୍ୟାନେଜମେଣ୍ଟ ସବୁ ବୁଝୁଥିଲା, ମୁଁ କେବଳ ଥିଲି ଏକ୍ଜାମିନର ଦାୟିତ୍ୱ, ହେଲେ କେବଳ ପରୀକ୍ଷା ନିୟନ୍ତ୍ରକ, କୌଣସି ଦାୟିତ୍ୱରେ ମୁଁ ନଥିଲି। କୌଣସି ଦୁର୍ନୀତି ହେଇନାହିଁ ଏଠି, 10-10 ଥର ଏଠି ଭେରିଫିକେସନ୍ ସରିଛି। ଯଦି ଦୁର୍ନୀତି ପ୍ରମାଣିତ ହୁଏ ତେବେ ସାଂଘାତିକ ପ୍ରଶ୍ନ ଉଠୁଛି, କେବଳ ଅଧ୍ୟକ୍ଷା ନା ଦୁର୍ନୀତିରେ ଅନ୍ୟ କେଉଁମାନେ ସମ୍ପୃକ୍ତ, ଏବେ ସୁଦ୍ଧା କି କାର୍ଯ୍ୟାନୁଷ୍ଠାନ ହୋଇଛି। କଟକ ମହାଙ୍ଗାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।